श्री गणेश देवा श्री गणेश देवा श्री गणेश देवा। शिशु भाई बहन मैंने आम पूर्व श्रेणी कौन पढ़ते ताहा तुम मन अच्छे? हाँ गुरुमा पक्षी विषय आम पढ़ी। तो आज आम आउ गोटे नुआ पाठ पढ़ा किंतु ता आगर गोटे सुंदर गीत देखा। समस्त को यही गीतटी भल लगे। आज आम आउ गोटे नूतन पाठ पढ़ा। प्रथम आम देखा गोटे चित्र। तुम मैंने से चित्र कौन देखुच मत सब कह। गुरुमा कदली हाथ सपेटा कोली गुरुमा। सुना पिला देख बर्तमान ये कौन कौन अच्छी कदली कमला आंब तरबुज स्ट्रॉबेरी सेव चेरी सपुरी पणस खजरा डालिंब अंगूर कोली ये सब अच्छे ना। तुम सब जानच एसबू आम कौन कहवा फल। एसबू खाइबा द्वारा आम स्वास्थ्य बा आम देह सब सुस्थ सबल रुहे एवं आम समस्ते भलरे रुहंती। ताहले बर्तमान आम विभिन्न फल उपरे परिचय पाइबा। सेव आंब डालिंब कमला नड़िया कदली अंगूर कली
ଜାମୁକୋଳି, ଜାମୁକୋଳି, ପଣସ, ପଣସ, ସପୁରୀ, ସପୁରୀ, ପିଜୁଳି, ପିଜୁଳି, ସପେଟା, ସପେଟା, ତରଭୁଜ, ତରଭୁଜ, ଚେରି, ଚେରି, ଷ୍ଟ୍ରବେରୀ, ଷ୍ଟ୍ରବେରୀ, ଆତ, ଆତ, ଅମୃତଭଣ୍ଡା, ଅମୃତଭଣ୍ଡା, ଅଁଳା, ଅଁଳା, ହରିଡ଼ା, ହରିଡ଼ା, ଲିଚୁ। ଲିଚୁ। ବର୍ତ୍ତମାନ ଆମେ ସମସ୍ତେ ବିଭିନ୍ନ ପ୍ରକାର ଫଳର ପରିଚୟ ପାଇଲେ। ବର୍ତ୍ତମାନ ଆମେ ସେହି ଫଳ ଉପରେ କିଛି ଧାରଣା ପାଇବା। ଆଚ୍ଛା ଦେଖିଲ, ଏଇଟା କେଉଁ ଫଳର ଚିତ୍ର? ଆମ୍ବ। ଶିଶୁ ଭାଇ ଭଉଣୀମାନେ, ଆମ୍ବ ହେଉଛି ଆମର ଜାତୀୟ ଫଳ। ପାଚିଲା ଆମ୍ବ ଖାଇଲେ ଆମକୁ ମିଠା ଲାଗେ ଏବଂ ଏହା ରଙ୍ଗ ହଳଦିଆ ଅଟେ। ଇଏ ହେଉଛି କଞ୍ଚା ଆମ୍ବ। କଞ୍ଚା ଆମ୍ବ ଖାଇଲେ ପାଟିକୁ ଖଟା ଲାଗେ। ଏହି ଫଳର ନାମ କ'ଣ? ନଡ଼ିଆ। ନଡ଼ିଆକୁ ଆମେ ସମସ୍ତେ ମନ୍ଦିରକୁ ପୂଜା କରିବା ପାଇଁ ନେଉଛନ୍ତି ଏବଂ ନଡ଼ିଆ ଭିତରେ କ'ଣ ଥାଏ ଜାଣିଛ? ପାଣି ଥାଏ। ଆମେ ସବୁ ଫଳକୁ ମନ୍ଦିରକୁ ନେଉଛନ୍ତି, କିନ୍ତୁ ମୁଖ୍ୟତଃ ଆମେ ମନ୍ଦିରକୁ ଯିବାବେଳେ ନଡ଼ିଆ ଏବଂ କଦଳୀ ଆମେ ଧରି ଯାଇଥାଉଛନ୍ତି। ଏହି ଫଳର ନାମ ଜାଣିଛ? ଏହି ଫଳର ନାମ ହେଉଛି ଅଙ୍ଗୁରକୋଳି। ଅଙ୍ଗୁରକୋଳି ଖାଇଲେ ପାଟିକୁ ଖଟା ଏବଂ ମିଠା ଦୁଇଟା ଯାକ ଲାଗେ। ଖଟା ଏବଂ ମିଠା ଲାଗେ। ଏଇଠି ଦେଖ, ଦୁଇଟି ଫଳର ଚିତ୍ର ଅଛି, ସେଓ ଏବଂ ଡାଳିମ୍ବ। ସେଓ ଏବଂ ଡାଳିମ୍ବର ରଙ୍ଗ ହେଉଛି ଲାଲ। ଏହି ଦୁଇଟି ଯାକ ଫଳ ଖାଇଲେ ଆମ ପାଟିକୁ ମିଠା ଲାଗେ ଏବଂ ସେଓରେ ଅନେକ ମଞ୍ଜି ଥାଏ, ସେହିପରି ଡାଳିମ୍ବର ମଧ୍ୟ ଅନେକ ମଞ୍ଜି ଥାଏ। ସେଓ ଏବଂ ଡାଳିମ୍ବ ଖାଇଲେ ପାଟିକୁ ମିଠା ଲାଗେ। କମଳା ଖାଇଲେ ପାଟିକୁ ଖଟା ଲାଗେ ଏବଂ କମଳାରେ ମଧ୍ୟ ଅନେକ ମଞ୍ଜି ଥାଏ। ତୁମେମାନେ ଏହି ଦୁଇଟି ଫଳର ଚିତ୍ର ଦେଖିଥିଲ ଆଗରୁ। ସପୁରୀ ଏବଂ ପଣସ, ଏହି ଦୁଇ ଫଳକୁ ଛୁଇଁଲେ ଆମ ହାତକୁ କଣ୍ଟା କଣ୍ଟା ଲାଗେ। ଅଁଳା ଏବଂ ହରିଡ଼ା ଖାଇଲେ ପାଟିକୁ କଷା ଲାଗେ। ଅଁଳା ଓ ହରିଡ଼ା ଖାଇଲେ ପାଟିକୁ କଷା ଲାଗେ। ଲିଚୁ, ଚେରି, ଷ୍ଟ୍ରବେରୀ, ନଡ଼ିଆ, କଦଳୀ, ସେଓ, ଡାଳିମ୍ବ, ଆତ ଏସବୁ ଖାଇଲେ ଆମ ପାଟିକୁ ମିଠା ଲାଗେ। କଞ୍ଚା ଆମ୍ବ, କଞ୍ଚା କଦଳୀ, ସପୁରୀ, ପଣସ ଏହି ଫଳଗୁଡ଼ିକୁ ଆମେ ପରିବା ରୂପେ ବ୍ୟବହାର କରୁ ବା ତରକାରୀ କରି ଖାଉ। ପିଜୁଳି, କଞ୍ଚା ଆମ୍ବ ଏବଂ କାକୁଡ଼ିକୁ ଆମେ କଞ୍ଚାରେ ଖାଇଥାଉ। ବରକୋଳି ଏବଂ ଆମ୍ବରେ ଗୋଟିଏ ଲେଖାଏଁ ମଞ୍ଜି ଥାଏ। ନଡ଼ିଆ ବିଷୟରେ ମୁଁ ପୂର୍ବରୁ ମଧ୍ୟ କହିଛି ଯେ ନଡ଼ିଆ ଭିତରେ ପାଣି ଥାଏ ଏବଂ ନଡ଼ିଆକୁ ଆମେ ଶ୍ରୀଫଳ ବୋଲି କହୁ। ଆଜିର ଏହି ଫଳ ଉପରେ ଧାରଣା ଥିବା ଭିଡ଼ିଓଟି ତୁମମାନେ ସବୁ ଦେଖିବ। ଆଶା କରୁଛି ତୁମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।